ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ଯବାନ ଏଣିକି 58 ବର୍ଷ ବୟସରେ ଅବସର ଗ୍ରହଣ କରିବେ। ଏନେଇ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା CDS ବିପିନ ରାଓ୍ୱତ ସୂଚନା ଦେଇଛନ୍ତି। ସେନାରେ 2 ବର୍ଗର କର୍ମଚାରୀ କାର୍ଯ୍ୟ କରିଥାନ୍ତି। ପ୍ରଥମ ବର୍ଗ ଅଧିକାରୀ ଥିବାବେଳେ ଦ୍ୱିତୀୟ ବର୍ଗ ହେଉଛନ୍ତି ଯବାନ। ଅଧିକାରୀମାନେ 54 ରୁ 58 ବର୍ଷ ବୟସ ମଧ୍ୟରେ ଅବସର ଗ୍ରହଣ କରିଥାନ୍ତି। ତେବେ ଯବାନମାନେ 18 ରୁ 19 ବର୍ଷ ବୟସରେ ନିଯୁକ୍ତି ପାଇଥାନ୍ତି ଏବଂ 37 ରୁ 38 ବର୍ଷ ମଧ୍ୟରେ ସେମାନେ ଅବସର ନେଇଥାନ୍ତି। ଏହାଦ୍ୱାରା ସମସ୍ୟା ସୃଷ୍ଟି ହେଉଥିବା ବିପିନ ରାଓ୍ୱତ କହିଛନ୍ତି। ଏପରି ସ୍ଥଳେ 1/3 ଯବାନଙ୍କର ଅବସର ବୟସ 58 ହେବା ଆବଶ୍ୟକ। ସମ୍ପୃକ୍ତି 70 ବର୍ଷର କାର୍ଯ୍ୟକାଳ ପରେ ଯବାନ 38ରେ ଅବସର ହେବା ପରେ ସେମାନଙ୍କୁ ହାରାହାରି 30 ରୁ 32 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ।